ନମସ୍କାର, ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହା ଜଣାଇବାର ମୁଖ୍ୟ କାରଣ ହେଉଛି, ଯେମିତିକା ଜାନୁଆରୀ 1 ତାରିଖ ହେଉଛି ଇଂରେଜ ନବବର୍ଷରେ, ଆମର ଓଡ଼ିଆ ପରମ୍ପରା ଭାରତୀୟବାସୀମାନେ ଯେମିତି ପାଗଳ ପ୍ରାୟ ହେଉଛନ୍ତି, ହାପି ନ୍ୟୁ ଇୟର୍ ହାପି ନ୍ୟୁ ଇୟର୍ ହାପି ନ୍ୟୁ ଇୟର୍ କହିକି ମଦ ମାଂସ ଆଂସରରେ ବୁଡ଼ି ରହୁଛନ୍ତି, ସେ ହେଉଛି କଳୁଷିତ ବା ଇଂରେଜ ନବବର୍ଷ, ଯାହା ଅଭଦ୍ରାମୀର ପରିଚୟ। ଇଏ ହେଉଛି ଓଡ଼ିଆ ନୂଆବର୍ଷ ଏବଂ ଆଜି ପଣା ସଂକ୍ରାନ୍ତି, ତା ପଣା ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ। ଆଜି ପଣା ପିଆଯାଏ, ଭଗବାନଙ୍କ ପ୍ରସାଦ ଖିଆଯାଏ, ଏ ହେଉଛି ପବିତ୍ରତାର ଏବଂ ଆନନ୍ଦର ଉତ୍ସବ ଓଡ଼ିଆ ନୂଆବର୍ଷ। ତ ମୋ ଭଗବାନ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କରୁଛି, ଓଡ଼ିଶାର ମୂଳଦୁଆ ହେଉଛି, ମେରୁଦଣ୍ଡ ହେଉଛି ଦେଶୀ ଗୋବଂଶ। ଏବଂ ସବୁ ଓଡ଼ିଶାବାସୀଙ୍କୁ ମୋର ଏଇ ନିବେଦନ, ସମସ୍ତେ ଆପଣଙ୍କ ଘରେ ଗୋଟେ ଗୋଟେ ଦେଶୀ ଗାଈ ରଖନ୍ତୁ ଏବଂ ଜର୍ସି ଗାଈକୁ ରଖନ୍ତୁ ନାହିଁ, ଏବଂ ଜର୍ସି ଗାଈ କ୍ଷୀର ମଧ୍ୟ ପିଅନ୍ତୁ ନାହିଁ। ତ ଭଗବାନ ଜଗନ୍ନାଥ ଯେମିତି ସ୍ୱଦେଶୀ ଧର୍ମ ପାଳନ କରୁଛନ୍ତି ଏବଂ ଯେଉଁ ଜିନିଷ ଦେଶ ଭିତରେ ପ୍ରାପ୍ତ ହେଉଛି ସେହି ଜିନିଷକୁ ସେ ବ୍ୟବହାର କରୁଛନ୍ତି ଏବଂ ଭୋଜନରେ ବ୍ୟବହାର କରୁଛନ୍ତି, ତ ପ୍ରତ୍ୟେକ ଭାରତବାସୀକୁ ମୋର ଏହି ନିବେଦନ ଏବଂ ଓଡ଼ିଶାବାସୀଙ୍କୁ ମୋର ଏହି ନିବେଦନ, ପ୍ରତ୍ୟେକ ଘରେ ସମ୍ପୂର୍ଣ୍ଣ ସ୍ୱଦେଶୀ ପାଳନ କରନ୍ତୁ ଏବଂ ଆମ ଦେଶର ଜିନିଷ ବ୍ୟବହାର କରନ୍ତୁ, ଆମ ଦେଶର କମ୍ପାନୀ ଜିନିଷ ବ୍ୟବହାର କରନ୍ତୁ, ବିଦେଶର ଜିନିଷ କମ୍ପାନୀ ତାଙ୍କ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ବିଶେଷ କରି ଖାଇବା ପଦାର୍ଥ ଏବଂ ପ୍ରସାଧନ ସାମଗ୍ରୀ ଏବଂ ମଦ ଏସବୁ ବ୍ୟବହାର କରନ୍ତୁ ନାହିଁ, ଏହା ହେଉଛି ଆମ ଦେଶକୁ ବିଗାଡ଼ିବା ପାଇଁ ବିଶ୍ୱର ୟୁରୋପ ଦେଶମାନଙ୍କର ଚକ୍ରାନ୍ତ। ତ ମୁଁ ଏଠାରୁ ବିଦାୟ ନେଉଛି, ମୁଁ ଆଶା କରୁଛି ଯେଉଁମାନେ ବାର୍ତ୍ତାଟିକୁ ଶୁଣୁଛନ୍ତି କାର୍ଯ୍ୟରେ ପାଳନ କରିବେ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଆ।